ଆମେ ବର୍ତ୍ତମାନ ବନ୍ଧାକୋବିଟିକୁ ଗୋଟେ ନୂଆ ଆଇଟମ୍ କରିବୁ। ବନ୍ଧାକୋବି ପ୍ରଥମେ କୁଚୁ କୁଚୁ କରି ଛୋଟ ସାଇଜ୍ରେ ପ୍ରଥମେ କାଟି ନେବେ ଭଲସେ। ବର୍ତ୍ତମାନ ଦେଖନ୍ତୁ, ଆମେ ବନ୍ଧାକୋବି ଛୋଟ ଛୋଟ କରି କାଟି ନେଉଛୁ। ଆପଣ ଯେତେବେଳେ ବନ୍ଧାକୋବିଟିକୁ ଆଣିବେ, ପୁରା ଛୋଟ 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 କରିକି ଭଲସେ ଗୋଟେ କାଟିକି ଗୋଟେ ପାତ୍ରରେ ନେଇଯିବେ। ତାପରେ କରେଇରେ କିଛି ତେଲ ନେଇଯିବେ। ବର୍ତ୍ତମାନ ଦେଖୁଛୁ, ଆମ କରେଇ ବସାଇ ସାରିକି ତା ଦେହରେ କିଛି ସୋରିଷ ତେଲ ନେଇଗଲୁ। ଆପଣ ଚାହିଁଲେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଉପରେ କିଛି ଗୋଟା ଜିରା ପକାଇ ନେବେ। ତାପରେ କିଛି ଶୁଖିଲା ଲଙ୍କା ପକାଇ ନେବେ। ତାପରେ କିଛି ପିଆଜକୁ ଚୁନୁ ଚୁନୁ କରି କାଟିକି ରଖିଥିବେ, କିଛି ପିଆଜ ପକାଇ ନେବେ ତା ଦେହର। ଦେଖନ୍ତୁ, ପିଆଜ କିଛି ଛୋଟ ଛୋଟ କରି କାଟିକି ରଖିଥିଲେ, ପିଆଜ ପକାଇଦେଲେ। ଏବେ ଟିକେ ତାକୁ ଟିକେ ଢାଙ୍ଗେଇ ଦେବେ। ଆମର ପିଆଜଟା ଯେହେତୁ ଟିକେ ମଉଳି ଆସିଲାଣି, ବନ୍ଧାକୋବି ଯେଉଁ ଆମେ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ପାଣିରେ ଭଲସେ ଧୋଇକିନା କଡ଼ାରେ ପକାଇ ନେବେ। ଆମେ ବନ୍ଧାକୋବି ପାଣିରେ ଭଲସେ ଧୋଇକି ରଖିଥିଲୁ। ପିଆଜ ଟିକେ ମଉଳି ସାରିଲା ପରେ ଆମେ ବନ୍ଧାକୋବି ପକାଇ ନେଲୁ। ବନ୍ଧାକୋବି ସବୁ ପକାଇ ସାରିଲା ପରେ ତାପରେ କ'ଣ କରିବେ? ତାପରେ ଟିକେ ହଳଦୀ ଆଉ ଆପଣଙ୍କ ମାପ ଅନୁସାରେ କିଛି ଲୁଣ ମଧ୍ୟ ପକାଇ ନେବେ। ଆମେ ବର୍ତ୍ତମାନ ଆଜ୍ଞା ମାପ ଅନୁସାରେ କିଛି ଲୁଣ ପକାଇବୁ। ଲୁଣ ପକାଇ ସାରିକି ତାକୁ ଭଲସେ ଆମେ ମିକ୍ସ କରିନେବୁ। ତାକୁ ଭଲସେ ମିକ୍ସ କରିବୁ। ତାକୁ ଭଲସେ ମିକ୍ସ କରିସାରିଲା ପରେ ତାକୁ ଗୋଟେ ଥାଳିରେ ଢାଙ୍କି ନେବେ। ତାକୁ 2ରୁ 4 ମିନିଟ୍ ଢାଙ୍କିକିନା ରଖିବେ। ତାପରେ ମଝିରେ ମଝିରେ ତାକୁ କାଢ଼ିକିନା ପୁଣି ତାକୁ ଟିକେ ମିକ୍ସ କରିନେବେ। ମଝିରେ ମଝିରେ କାଢ଼ିକି ତାକୁ ଟିକେ ମିକ୍ସ କରିନେବେ, ନହେଲେ ତଳି ଲାଗିଯିବ। ମଝିରେ ମଝିରେ ଟିକେ କାଢ଼ିକି ଢାଙ୍କିକିନା ପୁଣି କାଢ଼ିକିନା ଭଲସେ ଗୋଳେଇ ନେବେ। ଗୋଳେଇକି ପୁଣି ଟିକେ ଢାଙ୍କିଦେବେ। ଏମିତି 2-3 ଥର କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ଆମକୁ ଇଣ୍ଟରେଷ୍ଟ ହେବ ଆଉ ନେକ୍ସଟ ଭିଡ଼ିଓରେ କିଛି ଭଲସେ କରିବା ପାଇଁ। ଏମିତି 2-3 ଥର କଲା ପରେ ଦେଖନ୍ତୁ, ଆମର ଭଜାଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ବନ୍ଧାକୋବି ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ଥାଳିରେ ବନ୍ଧାକୋବି ଭଜା ନେଇଗଲୁଣି। ଏବେ ବନ୍ଧାକୋବି ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେଲୁ। ତା ସହିତ କିଛି କାକୁଡ଼ି ନେଇଗଲୁ ଆଉ ପଖାଳ ଭାତ। ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା, କଞ୍ଚା ଲଙ୍କା, କାକୁଡ଼ି, ପିଆଜ ସହିତ ଏପଟ କାକୁଡ଼ି ଆଉ ପିଆଜ ସାଲାଡ଼ ଆଉ ମିକ୍ସଚର୍, ପଖାଳ ଭାତ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।